ଟ୍ରେଡରେ ପାକିସ୍ତାନ। ଦର ବୃଦ୍ଧି 25% ହାରରେ ବଢୁଛି। ମୁଦ୍ରା ଭଣ୍ଡାରରେ ରହିଛି ମାତ୍ର 41,000 କୋଟି ଟଙ୍କା। ଘୋର ସଙ୍କଟରେ ପାକିସ୍ତାନ। ଦର ବୃଦ୍ଧି 25% ହାରରେ ବଢୁଛି। ବିଦେଶୀ ମୁଦ୍ରା ଭଣ୍ଡାରରେ ରହିଛି ମାତ୍ର 41,000 କୋଟି ଟଙ୍କା, ଯେଉଁଥିରେ ମାତ୍ର 3 ସପ୍ତାହର ଆମଦାନୀ କରାଯାଇପାରିବ। ଏହା ଗତ ବର୍ଷର ସର୍ବନିମ୍ନ ସ୍ତର। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପାକିସ୍ତାନର ଆଶା IMF, ଚୀନ ଏବଂ ସାଉଦି ଆରବ ଉପରେ ରହିଛି। ଗତ 5 ତାରିଖରେ ଦ ଗାର୍ଡିଆନରେ ଏକ ଲେଖାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ବିଶ୍ୱବ୍ୟାପୀ ଦେଶଗୁଡ଼ିକୁ ସାହାଯ୍ୟ ମାଗିଛନ୍ତି। ପାକିସ୍ତାନର ବିଦେଶ ମନ୍ତ୍ରୀ ଇସାବ ଡାର ମଧ୍ୟ ଏକ ପ୍ରେସମିଟ୍‌ରେ କହିଛନ୍ତି ସାଉଦି ଆରବରୁ କିଛିଦିନ ମଧ୍ୟରେ ସାହାଯ୍ୟ ମିଳିବ। ମଙ୍ଗଳବାର ସାଉଦିର ଗ୍ରାଣ୍ଡ ପ୍ରିନ୍ସ ମହମ୍ମଦ ସଲମନ ପାକିସ୍ତାନରେ 1,000 କୋଟି ଡଲାର ନିବେଶ ଉପରେ ବିଚାର କରାଯାଉଛି। ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ସୟେଦ ଅସିମ ମୁନିର ଜାନୁଆରୀ 5ରେ ସାଉଦି ଆରବ ଗସ୍ତରେ ଯାଇଛନ୍ତି। ଏହା ପୂର୍ବରୁ 2022 ମେରେ ସାଉଦି ଆରବ ଯାଇଥିବା ପ୍ରାକ୍ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ସେଠାରୁ 800 କୋଟି ଡଲାର ସହାୟତା ପ୍ୟାକେଜ ଆଣିବାରେ ସଫଳ ହୋଇଥିଲେ। ଉକ୍ତ ସମୟରେ ସାଉଦି ଆରବ ପାକିସ୍ତାନକୁ ତେଲ ପାଇଁ ଦେବାକୁ ଥିବା ଆର୍ଥିକ ସହାୟତାକୁ ବି ଦ୍ୱିଗୁଣା କରିବାକୁ ପ୍ରତିଶ୍ରୁତି ଦେଇଥିଲା। 2018 ଅଗଷ୍ଟରେ ଇମ୍ରାନ ଖାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଥିଲେ। କାର୍ଯ୍ୟକାଳରେ ପ୍ରଥମ ମାସରେ ହିଁ ସେ ସାଉଦି ଆରବ ଗସ୍ତରେ ଯାଇଥିଲେ। ସେ 8 ଥର ସାଉଦି ଆରବ ଯାଇଥିଲେ। ମୁସଲିମ ଭାଇଚାରା ନାମରେ ସାଉଦି ଆରବ ବର୍ତ୍ତମାନ ପାକ୍କୁ ବଞ୍ଚାଇବାକୁ ଆଗକୁ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।